ସମସ୍ତଙ୍କୁ ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପଦାର୍ଥର ଗୁଣ ବିଷୟରେ ଆଲୋଚନା କରିବା। ଏବେ ପୂର୍ବ ଜ୍ଞାନର ପୁନଃସ୍ମରଣ କରିବା। ଆମେ ଆଗରୁ ଜାଣିଥିଲୁ ଯେ ଆମ ଚାରିପାଖରେ ଯାହା ସବୁ ଦେଖୁଛୁ ସେ ସବୁ ଗୋଟିଏ ଗୋଟିଏ ପଦାର୍ଥ। ଏଇ ଯେମିତି ବାଲି, ଗୋଡ଼ି, ମାଟି, ପଥର, ଯାନବାହନ ଇତ୍ୟାଦି। ପଦାର୍ଥ ଦୁଇ ପ୍ରକାରର, ଯଥା ପ୍ରାକୃତିକ ପଦାର୍ଥ ଓ ମନୁଷ୍ୟକୃତ ପଦାର୍ଥ। ଏବେ ତୁମ ପାଇଁ ପ୍ରଶ୍ନଟିଏ, ତାପ ଓ ଆଲୋକ ଏମାନେ ପଦାର୍ଥ କି? ପ୍ରଶ୍ନଟି ଶୁଣି ତୁମ ମନ ନିଶ୍ଚୟ ଆନ୍ଦୋଳିତ ହେଉଥିବ। ଆସ ତେବେ ଜାଣିବା ପଦାର୍ଥର କେଉଁ କେଉଁ ଗୁଣ ଥାଏ। ପିଲାମାନେ, ତୁମେ ଦେଖୁଛ ମୁଁ ଖଣ୍ଡେ ବରଫ ଧରିଛି। ଏବେ ମୁଁ ତାକୁ ପ୍ଲେଟ୍ରେ ରଖୁଛି। ଆଉ ଖଣ୍ଡେ ବରଫକୁ ଲକ୍ଷ୍ୟ କର, ସେ ତାକୁ ମଧ୍ୟ ରଖିଲି। କ'ଣ ଲକ୍ଷ୍ୟ କଲ ନା ଧୀରେ ଧୀରେ ଦେଖ ବରଫଟି ତରଳିବାକୁ ଲାଗିଛି। ଏଇ ଯେଉଁ ବରଫ, ଏଇ ବରଫଟି କ'ଣ ନା ଆମର ଯେଉଁ ଜଳ ରହିଛି ତା'ର କଠିନ ଅବସ୍ଥା। ଆଉ ଯେଉଁ ଜଳ ବାହାରୁଛି ସିଏ ତ ଜଳ ବା ପାଣି, ସିଏ ହେଉଛି ତରଳ ଅବସ୍ଥା। ପାଣିକୁ ଗରମ କଲେ କ'ଣ ହୁଏ? ପାଣିକୁ ଗରମ କଲେ ବାଷ୍ପ ହୁଏ। ଏ କଥା ତୁମେ ଜାଣିଛ। ଏଇ ବାଷ୍ପ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଜଳର ଯେଉଁ କଠିନ, ତରଳ ଏବଂ ଗ୍ୟାସୀୟ ଅବସ୍ଥା ରହିଲା, ସେହିପରି ପ୍ରତି ପଦାର୍ଥର ତିନୋଟି ଅବସ୍ଥା ରହିଛି। ସେଗୁଡ଼ିକ କ'ଣ ନା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ଇଟା, କାଠ, ବଲ୍, ପେନସିଲ୍ ଏସବୁ ଗୋଟିଏ ଗୋଟିଏ କଠିନ ପଦାର୍ଥର ଉଦାହରଣ। କଠିନ ପଦାର୍ଥରେ ଅଣୁଗୁଡ଼ିକ ପାଖାପାଖି ରହିଥାନ୍ତି, ଅର୍ଥାତ୍ ସେମାନଙ୍କର ଆକର୍ଷଣ ବଳ ଯଥେଷ୍ଟ ଅଧିକ। ଚିତ୍ରଟିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ଦୃଢ଼ ଆକର୍ଷଣ ବଳ ହିଁ ତିନି ଲେୟାରକୁ ବାନ୍ଧି ରଖି ନିର୍ଦ୍ଦିଷ୍ଟ ଆକାର ଧାରଣ କରିବାରେ ସହାୟତା ପ୍ରଦାନ କରିଛି। ତେଣୁ ଇଟାଟିର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି। ଇଟା ପରି ଅନ୍ୟ କଠିନ ପଦାର୍ଥର ମଧ୍ୟ ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି। ଏବେ ଦେଖୁଛ ଇଟାଟିକୁ ହାତୁଡ଼ିଟି ଘନ ଘନ ଆଘାତ କରୁଛି, ମାତ୍ର ଇଟାଟି ଭାଙ୍ଗୁଛି କି? ନ ଭାଙ୍ଗିବାର କାରଣ ହେଉଛି ଦୃଢ଼ ଆକର୍ଷଣ ବଳ। ତେଣୁ କଠିନ ପଦାର୍ଥରୁ କୌଣସି ଅଂଶକୁ ଅଲଗା କରିବା କଷ୍ଟକର ହୋଇଥାଏ। ଏବେ ଏ ଚିତ୍ରଦ୍ୱୟକୁ ଲକ୍ଷ୍ୟ କର। ପାଣି ଢାଳିବା, କ୍ଷୀର ଢାଳିବା ଆମ ପାଇଁ ଅତି ସହଜ। ଅର୍ଥାତ୍ ତରଳ ପଦାର୍ଥରୁ କିଛି ଅଂଶ ଅଲଗା କରିବା କଠିନ ପଦାର୍ଥଠାରୁ ଅପେକ୍ଷାକୃତ ସହଜ। ତା'ର କାରଣ କ'ଣ? ଏ ଚିତ୍ରଟିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଦେଖ, ତରଳ ପଦାର୍ଥର ନିଚୟନ ବା ପ୍ୟାକିଂରେ କଣିକା ଗୁଡ଼ିକ ପରସ୍ପରଠାରୁ ଦୂରରେ ଅଛନ୍ତି। ତେଣୁ ସେମାନଙ୍କର ଆକର୍ଷଣ ବଳ କମ୍ ହୋଇଥାଏ, ଯାହାଫଳରେ ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଆକାର ଧାରଣ କରିପାରେ ନାହିଁ। ତୁମ ସମ୍ମୁଖସ୍ଥ ଚିତ୍ରଟିକୁ ଭଲ ଭାବେ ନିରୀକ୍ଷଣ କଲେ ତୁମେ ଜାଣିପାରିବ ଯେ ବିକରରେ ଜଳ ବିକର ଆକାରର ହୋଇଥିଲା ବେଳେ ଗ୍ଲାସରେ ଗ୍ଲାସ୍ ଭଳିଆ ହୋଇଛି। ସେହିପରି କନିକାଲ ଫ୍ଲାସ୍କ ଓ ସମତଳ ଭୂମି ବିଶିଷ୍ଟ ଫ୍ଲାସ୍କରେ ଜଳର ଆକାର ସେମାନଙ୍କର ଆକାର ପରି ହୋଇଛି। ଏଥିରୁ ଆମେ ଜାଣିଲେ ଯେ ତରଳ ପଦାର୍ଥର ଆକାର ଧାରକ ପାତ୍ରର ଆକାର ପରି ହୋଇଥାଏ। ଏବେ ଆସ ତରଳ ପଦାର୍ଥର ଆଉ ଏକ ଗୁଣ ବିଷୟରେ ଜାଣିବା। ପାଣି ଟାଙ୍କିଟିକୁ ଦେଖୁଛ। କେବେ ତୁମ ମନରେ ପ୍ରଶ୍ନଟି ଆସିଛି କି ଏ ପାଣି ଟାଙ୍କିଟିକୁ ଉପରେ ରଖାଯାଇଛି କାହିଁକି? ତା'ର କାରଣ କ'ଣ? ଜାଣିଛ ପିଲେ, ତୁମ ହାତରୁ କେବେ ପାଣି ଧରିଥିବା ପାତ୍ର ଖସି ପଡ଼ିଛି କି? ଯଦି ପଡ଼ିଛି, ତୁମେ ନିଶ୍ଚୟ ଲକ୍ଷ୍ୟ କରିଥିବ ଯେ ପାଣି ପଡ଼ିଲା ମାତ୍ରେ ଗଡ଼ିବା ଆରମ୍ଭ କରେ। କେଉଁ ଆଡ଼କୁ? ଉଚ୍ଚ ଆଡ଼କୁ ନା ନିଚ ଆଡ଼କୁ? ନିଶ୍ଚୟ ନିଚ ଆଡ଼କୁ। ଏହା ଜଳର ଏକ ଧର୍ମ। ଅର୍ଥାତ୍ ଜଳ ଉଚ୍ଚ ସ୍ଥାନରୁ ନିଚ ଆଡ଼କୁ ବହିଯାଏ ବା ସର୍ବଦା ନିମ୍ନଗାମୀ ହୋଇଥାଏ। ସେଇଥିପାଇଁ ତ ନଦୀ ପାହାଡ଼ରୁ ସମୁଦ୍ର ଆଡ଼କୁ ବହିଯାଉଛି। ଜଳର ଏହି ଧର୍ମକୁ ଉପଯୋଗ କରି ପାଣି ଟାଙ୍କି ସବୁ ଉଚ୍ଚ ସ୍ଥାନମାନଙ୍କରେ ରଖାଯାଇଥାଏ, ଯାହାଫଳରେ ଜଳ ଶୀଘ୍ର ଶୀଘ୍ର ବହିଯାଇ ଯେଉଁଠିକୁ ପହଞ୍ଚିବା କଥା ପହଞ୍ଚିଥାଏ। ଏବେ ଆସ ପିଲାମାନେ, ଆମେ ଗ୍ୟାସୀୟ ପଦାର୍ଥର ଗୁଣଗୁଡ଼ିକ ବିଷୟରେ ଆଲୋଚନା କରିବା। ଗ୍ୟାସୀୟ ପଦାର୍ଥର ନିଚୟନ ଚିତ୍ରଟିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ଗ୍ୟାସୀୟ ପଦାର୍ଥର କଣିକା ବା ଅଣୁଗୁଡ଼ିକ ପରସ୍ପରଠାରୁ ଅନେକ ଦୂରରେ ରହିଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ଅନେକ କମ୍ ହୋଇଥାଏ।
आकर्षण बल कठिन एवं तरल पदार्थ ठारू कम होइथिबारु ग्यासीय पदार्थर निर्दिष्ट आकार नाही कि निर्दिष्ट आकृति नाही। परीक्षाटी को देखिले तुम धारणा दृढ़ीभूत हेब। जलुवा मोहम्मतीर संस्पर्श धूपकाठी गुड़िक आसिला परे धूपकाठी रे निआं लागिला एवं सेतिरु धुआं निर्गत हैला। ये जो धुआं निर्गत होउची ताहा होउची ग्यासीय पदार्थ। से देख जो धुआं बाहरुची से निर्दिष्ट गोटे दिगरे रहू नाही, एपट सेपट गति करुची, तार निर्दिष्ट आकार नाही किंबा आकृति नाही। एबे आउ एक परीक्षा देखिबा। पिला माने मु गोटे बेलून धरिछि, बेलून मध्य कौन अच्छी ना ता मध्य वायु अच्छी, फुंका होइतबा पवन बा वायु अच्छी। तुम भल भाव लक्ष्य कर, मु बेलून रो मुहटी को चापी धरिछि। जदि मु चापी न धरी थांती बेलून रो मुहटी को ताहले कौन होइथांता ना बेलून भितरे थिबा वायु बाहर को बाहरी जाई थांता। देखुछ एबे मु जदि ढिला करछि देख वायु बाहरी जाउछि। एठु आमे जानिले कौन ना वायु जे एक गैसीय पदार्थ ताकू आमे खला पात्र रे रखि परिबु नाही। तेबे ताकू रखिबु केमिति? एबे ए बेलून टी को लक्ष्य कर, ए बेलून रो मुहटी को बंधा होइछि। ए बेलून रो मुहटी को बंधा हवा फल रे देख मु या को बल प्रयोग करछि, बाहर बल प्रयोग करछि, ता मध्य थिबा वायु बाहर को बाहरु नाही। एथु जानिले कौन ना गैसीय पदार्थ आबद्ध पात्र रे रहे। या मध्य जो वायु अच्छी ताहा कहार आकार धारण करछि ना बेलून रो आकार धारण करछि। द्वितीय कथा कौन जानिलु ना गैसीय पदार्थ धारक पात्र रो आकार धारण करे। विभिन्न आकृतिर बेलून गुड़िक देखला परे ए धारणा तुमर निश्चय दृढ़ीभूत होइथिबो। वायुपूर्ण बेलून तलकू रही जनाउछि जे कठिन और तरल पदार्थ परी वायुर मध्य वजन अछि। पदार्थर तीनोटी अवस्थार प्रकृति सबु कौन से सबु विषय रे तुमर धारणा को जदि दृढ़ीभूत करने को चाहूच तेबे ए सारणी को तुमको मन रखिया को पड़िबो। एबे हटपटी को देख से किसी स्थान अधिकार करिछि, बोतल रे तेल मध्य किसी स्थान अधिकार करिछि, आउ बेलून भितरे थिबा वायु मध्य किसी स्थान अधिकार करछि जहा फल कि बेलून टी फुली जाइछि। एबे जानिलु जे कठिन तरल और गैसीय पदार्थ स्थान अधिकार करती अर्थात सेमानंकर आयतन अच्छी। एबे तुम मन को आंदोलित करुवा प्रश्नटीर उत्तर है ताप और आलोकर ओजन आयतन और आकृति नथिबारु एगुड़िक पदार्थ नुहंती, अर्थात अन्य प्रकार कहिले जार ओजन आयतन और आकृति अच्छी से ही पदार्थ अटे। पिला माने एबे निजकू परखिबा समय आसी जाइछि, तेणु दिया प्रश्नर उत्तर लिखि व्हाट्सएप ग्रुप रे पठाइब। आशा करे जगन्नाथ आशीर्वाद रे ए दुर्दिन रे समस्ते घरे भलरे थिबो। रहुछि।